Dobro pra com sininhos. Por aqui adianta a gente assim vai cobrar agora. Tá um pouco de dor na perna aqui, First one bahala. ఏ ఆవిడ వల్లని ఆవిడ చల్లని పూర ఫ్రీలీ ఇట్లా పక్క పానీ ఆమె బుజ్జర పుట్టుచి పక్క పానీ ఆమె బుజ్జర పుట్టుచి भलसे सफा करा सफा कला काटे एटा हूँ प्योर देसी बिलर धराई जबरदस्त अच्छा भितर पूरा बिहन भरते मजा आसीज देखते ये अलन लगी जा सरी पंक लग जाए ब्रश रे छड़े पड़े फुटा पाने भी छाड़ लगे खाइब मान हाइजीन दरकार ना कंकड़ा पेट रे भरपूर बिहन गोटे के जी अच्छी कंकड़ा से लगे मुझे 200 ग्राम तेल यूज कल सोरिष तेल फर्चून र टे तेल गरम होगापर मुझे पकड़ काठ मसला यूज करी जीरा तेल गरम होगापर मुझे पकड़ काठ मसला यूज करी जीरा देखते सब प्रकार काठ मसला अच्छे काठ मसला पकेला गोटे प्रोब्लम से फुटे मुझे घर देगला जीरा पक ये
ପିଆଜ କୁ ଆମେ ନାଲି ହେଲା ଯାଇକି ଭାଜିବା। ଆମେ ଏବେ ଅଦା ରସୁଣ ପେଷ୍ଟ ୟୁଜ୍ କରିବା। ତ ଆମେ ଆକୁ ଟିକେ ଗୋଳେଇବା। ଗୋଳେଇଲା ପରେ ଆଧିଏ ମସଲା ୟୁଜ୍ କରିକି ଟିକେ ପାଣି ଦେଇ ମେଲ୍ଟ କରିବା ମସଲା। ମସଲା ପୁରା ମେଲ୍ଟ ହେଇଗଲା ପରେ ତାପରେ ଆମେ ଟିକେ ଆଡ଼୍ କରିଦେବା କଙ୍କଡ଼ାକୁ। ଲୁଣ ୟୁଜ୍ କରିବା ସ୍ୱାଦ ଅନୁସାରେ। ଟର୍ମରିକ୍ ପାଉଡ଼ର ରୁଚିର ୟୁଜ୍ କରୁଛି ଯେହେତୁ ମୁଁ ରୁଚିରେ ଏଇନା ଚାକିରି କରୁଛି। ଲଙ୍କା ଆପଣ ଯେତେ ତୀଖା ଖାଇପାରିବେ ସେତିକି, ଯେତେ କମ୍ ୟୁଜ୍ କରିବେ ସେତେ ଭଲ, କାହିଁକିନା ଲଙ୍କା ଗୁଣ୍ଡ ଖାଇଲେ ବହୁତ ଖରାପ ଦେହ ପାଇଁ। ତ କରି ପାଉଡ଼ର ପକେଇଲେ ଆମେ ତ ମିଟ୍ ମସଲା ରୁଚିର ଗରମ ମସଲା ଗ୍ୟାସ୍ ସିମ୍ ରଖି ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ ଆଉ ଟିକେ ପାଣି ଦେବା, ଏଇଟା ଭଲସେ ମିକ୍ସ ହେଇଯାଉଥିବ ମସଲା ତ, କାରଣ ପିଆଜ ବି ଟିକେ ସିଝିଯିବ। ମୁଁ ଆଧିରେ ଆକ୍ୱାଗାର୍ଡ଼ ପାଣି ୟୁଜ୍ କରୁଛି। ହାଇଜିନ୍ ଇଜ୍ ଦ ବେଷ୍ଟ ଆଣ୍ଡ ଆୱାର ପ୍ରାୟୋରିଟି, କାହିଁକିନା ଆମେ ବାହାରେ ଖାଉ ନା ଘରେ ବନାଉଛୁ, ତା ଦେହରେ ଯଦି ହାଇଜିନ୍ ନ ରଖିବା ଦେନ୍ କ'ଣ ଫାଇଦା ଘରେ ଖାଇବା। ଘରେ ଆଉ ହୋଟେଲ ଭିତରେ କ'ଣ ଡିଫରେନ୍ସ, ଭଲ ତେଲ ୟୁଜ୍ ହୁଏ ଘରେ, ଦେନ୍ ପୁରା ହାଇଜିନ୍ ନେଇ କ୍ରିଏଟ୍ ହୁଏ ସେଇଥିପାଇଁ। ଆକୁ ଛାଡ଼ିଦେବା ଆମେ ଏବେ ପାଞ୍ଚ ମିନିଟ୍। ପାଞ୍ଚ ମିନିଟ୍ ଭିତରେ ଟିକେ କଷିବି, ତେଲ ବାହାରିବ ଯେତେବେଳେ ଦେନ୍ ଆମେ ଆଧିଏରେ କଷିବା କଙ୍କଡ଼ା। ଉପରେ ତେଲ ଆସିଗଲାଣି ତ ଆମେ ଏବେ ସବୁ କଙ୍କଡ଼ାକୁ ପକେଇକିନା ଚିକେନ୍ ସରି ମଟନ୍ ରଗନ ଜୋଶ ବନେଇବା। ମୁଁ କଖଡ଼ା ରଗନ ଜୋଶ ତାହେଲେ ପୁରା ଭଲ ମସଲାଟା ପଶିଯିବ। ଆମେ ଏବେ ପନ୍ଦର ମିନିଟ୍ ଏଇଥିରେ କଷି ହେବାକୁ ଦେବା, ମସଲା ପଶିଯିବ। ମସଲା ପଶିଲା ପରେ ଦେନ୍ ଆମକୁ ଧିମି ଆଞ୍ଚରେ ପନ୍ଦର ମିନିଟ୍ ମାନେ ପୁରା ଟେଷ୍ଟର ନିଖିରିକି ଖାଇବ ସେଇଟା କରିବା। ଆଣ୍ଡ ଆଧିରେ ଆମେ ଟମାଟୋ ବଦଳରେ କଇଁଆ ପକାଉଛୁ। ଆଣ୍ଡ ଆଧିରେ ଆଳୁ ବି ପକେଇ ହେବ, ଯେମିତିକି ଆମର ମାଟି ଆଳୁ ସାରୁ ବହୁତ ଆଡ଼େ ବହୁତ ପ୍ରକାର ପକାନି, କିନ୍ତୁ ଆମ ପାଖରେ ଆଭେଲେବୁଲ୍ ନାହିଁ ତେଣୁ ଆମେ ପକାଉଛୁ ୟୁଜ୍ କରୁଛୁ। ଆକ୍ଚୁଆଲି ଆକୁ ଭେଦେଇକି ତା ଟର୍ମରିକ୍ର ଜୁସ୍ଟା ପକେଇବା କଥା, ଅଧଘଣ୍ଟା ଭେଦେଇକି ବଟ୍ ମୁଁ ନ କରି ସେ ପକେଇବି। ऐसे ही करते हैं।